ବାହାରିଛି କି ବ୍ଲକ ଦୁର୍ନୀତି ଆଉ ପିସି କାରବାର ପଦାର ପଡ଼ିବାର ଭୟ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ କୌଣସି ବୈଠକ ହେଲେ ଚିଠି ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଯାଉଥିଲା। ସେହିଭଳି 13 ତାରିଖରେ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ହେବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ 30 ଅଗଷ୍ଟର ଚିଠି ନମ୍ବର 3223 ଜରିଆରେ ଜଣାଯାଇଥିଲା। ସେହି ଅନୁସାରେ କିଛି ଗଣମାଧ୍ୟମ ପ୍ରତିନିଧି ସଭାଗୃହକୁ ଯିବାରେ ସେଠାରେ ତାଙ୍କୁ ବାରଣ କରାଯାଇଥିଲା। ଅଧ୍ୟକ୍ଷ ଚାହୁଁନାହାନ୍ତି କି ନୂଆଗାଁ ବ୍ଲକରୁ ଦୁର୍ନୀତି ହଟେଇ ବିକାଶ କରିବା ପାଇଁ? ଏମିତି ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ଗଣମାଧ୍ୟମ ପ୍ରତିନିଧି ଆଉ ଜନସାଧାରଣଙ୍କ ମନରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଆଉ ବ୍ଲକ ଅଧ୍ୟକ୍ଷଙ୍କ ଏତେ ଭୟ କାହିଁକି? ଏବେ ଏ ବିଷୟରେ ବିଡ଼ିଓ ଚେୟାରମ୍ୟାନ୍ ଆଉ ଜିପିଓ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା। ବ୍ୟୁରୋ ରିପୋର୍ଟ ରତା ଦେଇ ଖବର। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା, ଯେମିତିକି ପାନୀୟ ଜଳ, ପରିମଳ, କୃଷି, ଶିକ୍ଷା, ସଂରକ୍ଷଣ ସବୁ ବିଷୟରେ ଆଲୋଚନା କରାଗଲା। ଆମର କେମିତି ଉନ୍ନତି କାର୍ଯ୍ୟକ୍ରମ ସେଥିପାଇଁ ଆଲୋଚନା ବେଶୀ ଫୋକସ୍ ଦିଆଗଲା। ସେମିତି କିଛି ନାହିଁ, ସବୁକିଛି ଠିକ୍ଠାକ୍ ଚାଲିଥିଲା, ଭଲ ଥିଲା। ମୋତେ କାହିଁ କିଛି ଫିଲ୍ ହେଲାନି କିଛି ଅସୁବିଧା ଥିବ ବୋଲି, ଠିକ୍ଠାକ୍ ଚାଲିଥିଲା। ଆଚ୍ଛା, ଗୋଟେ ବଡ଼ କଥା ହେଲା ପ୍ରତି ସମିତି ବୈଠକରେ ପାନୀୟ ଜଳ ବିଷୟରେ ଆଲୋଚନା ହେଉଛି, ତ କିଛି ସୁଫଳ ମିଳୁନି ବାହାରେ ଆଲୋଚନା ହେଉଥିଲା, ତ କ'ଣ ବିଷୟରେ? ହଁ, ଏଇଥର ତ କୁହାହେଇଛି ଯେ ପାନୀୟ ଜଳ ବିଭାଗ ମାନେ ଅଫିସରଙ୍କୁ ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର କରାଯିବ, ମାନେ ଯେକୌଣସି କାମ ରହିବ କରାଯିବ। ଠିକ୍ ଅଛି, ଗଲା ମିଟିଂରେ ବି ସେ କଥା କହିଥିଲେ ଯେ ସେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବେ, ଆପଣ କହିଥିଲେ ସେମାନେ କରିବେ, ପ୍ରତିଶ୍ରୁତି ଦେଇଥିଲେ, ତ କାହିଁ ହେଇପାରିବ? ଏଥର ତ କହିଛନ୍ତି ହେବ ବୋଲି, ଦେଖିବା ନେକ୍ସଟ ମିଟିଂରେ କ'ଣ ହେଉଛି, ନହେଲେ ତାଙ୍କୁ ଯଦି ଆକ୍ସନ୍ ନିଆହେବ କୁହାଯାଇଛି। ଆକ୍ସନ୍ ନେବେ। ତ ଉନ୍ନତିମୂଳକ ଡେଭଲପମେଣ୍ଟ କ'ଣ ଆଲୋଚନା ହେଲା? ଡେଭଲପମେଣ୍ଟ କ'ଣ କରାଯିବ? ବିଭିନ୍ନ କାର୍ଯ୍ୟରେ ଯେମିତିକି ରାସ୍ତାଘାଟ, ପାଣି ସମସ୍ୟା ନେଇକି, ଶିକ୍ଷାକୁ ନେଇକି, ଏମିତି ସବୁ ବିଭିନ୍ନ ଆଲୋଚନା ହେଲା। ବିଶେଷ କରି ନୂଆଗାଁ ପଞ୍ଚାୟତରେ କ'ଣ ବିକାଶ ପାଇଁ ଆଲୋଚନା କଲା? ନୂଆଗାଁର ତ ଦିଆହେଇଛି ଆକ୍ସନ୍ ପ୍ଲାନ୍ କ'ଣ ଦିଆଯାଇଛି? ଯେମିତିକି ଦିଆହେଇଛି ଯେ ସେଇଟା ମାନେ ଠିକ୍ ସେଇଟା ଗଲା ସମିତି ମିଟିଂରେ ଆପଣ ଯାଇ ଶୁଭ ଦେଇଥିଲେ ଯେ କଲେଜ ସ୍କୁଲ ପଡ଼ିଆର ଗୋଟେ ପ୍ରାଚୀର ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା, ତ ଆଜି ପର୍ଯ୍ୟନ୍ତ ସେଇଟା ହେଲାନି, କାହିଁକି ହେଲାନି? ହେବ, ବହୁତ ଶୀଘ୍ର ହେବ। ସେଇ ତ କହିଥିଲେ, ମାନେ ଶୁଭ ଦିଆଯାଇଥିଲା ନା, ବହୁତ ଶୀଘ୍ର କାମ ଗୋଟେ ଶୁଭ ଦିଆଯାଇଥିଲା, ବିଡିଓ କହୁଥିଲେ ବହୁତ ଶୀଘ୍ର କାମ ହେଇଯିବ, ତ ଆଜି ପର୍ଯ୍ୟନ୍ତ କାହିଁକି ହେଲାନି? କେଉଁଠି ଅଟକିଲା? କରାଯିବ, ଅଛି ଟିକେ ଅଫିସିଆଲ ପ୍ରୋବ୍ଲେମ୍ ଯଦି ଥିବ ସେମାନେ କରାଯିବ। ମ୍ୟାଡ଼ାମ୍, ସବୁ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକା ଯାଉଥିଲା, ଚିଠି ଏଥର ବି ହେଉଛି, ଏଥର ବାରଣ କରାଗଲା। ସେଇଟା ଆମ ପିଆର୍ଏ ମେମ୍ବରମାନଙ୍କର ମାନେ ଅନୁରୋଧ କ୍ରମେ এইটা মানে ହେଇଛି ଯେ ଏମିତି ଯେ ଆପଣମାନେ ବି ବୁଝିବେ। ଦଶପଲ୍ଲା ଗଣିଆ ନୟାଗଡ଼ ଯେହେତୁ ଆମେ ଯାଉଛୁ ମାନେ ଡିଆର୍ଡି ମିଟିଂରେ, ସେଇଠି ଜିଲ୍ଲା ପରିଷଦ ମିଟିଂରେ ବି ସେମିତି କିଛି ଆଲୋଚନା ହେଉଛି ଯେ କିଛି ଆପଣଙ୍କର କିଛି ବିକ୍ରି କଥା, କିଛି ଆପଣଙ୍କର କିଛି କଥା ବାହାରକୁ ପଳେଇ ଆସିବ, ସେଥିପାଇଁ ନାଇଁ ନାଇଁ ସେମିତି କିଛି ନାହିଁ। ଚିଠି ହେଇଛି ଯେ ମାନେ ସମସ୍ତେ ଜାଣିପାରିବେ, କିନ୍ତୁ ଭିତରକୁ ଯାଇକି ବସିପାରିବେ କି କ'ଣ ହେବ ସେଇଟା ଚିଠି କରିଛନ୍ତି। ଆପଣ ଆମର ଆଜି ସମିତି ବୈଠକ ହେଉଛି, ଆପଣ ଏଇଠି ଯୋଗ ଦେବା ପାଇଁ, କିନ୍ତୁ ଆମେ ଜାଣିବା ପାଇଁ ଆମେ ଚିଠି ହେଇନି, ବୈଠକରେ ଯୋଗ ଦେବା ପାଇଁ କିନ୍ତୁ ସେଥିପାଇଁ ଚିଠି ହେଇଥିଲା ଯେ ଆପଣମାନେ ଯାଇକି ଯୋଗ ଦେଇଥିଲୁ, କିନ୍ତୁ ସେଇ ଭିତରୁ କିଛି ଆପଣ ଷ୍ଟାଫ୍ ବାହାର କରିଦେବେ। କହିପାରିବିନି, ଜାଣିନି। ସେ ତ ଆମେ ଅଫିସିଆଲ କିଛି ଖବର ପାଇଲୁ ଯେଟା ଚେୟାରମାନଙ୍କ, ଯେହେତୁ ଚେୟାରମାନଙ୍କର ପ୍ରୋଗ୍ରାମ ଚେୟାରମାନେ ମିଟିଂ ଡାକିଲା, ତାଙ୍କ ଇନଷ୍ଟ୍ରକ୍ସନ ଚାଲିଛି, ସେମାନେ କହିଛନ୍ତି ବାହାର କରିବେ। କହିଲେ ନା ପିଆର୍ଆଇ ମେମ୍ବର ମାନେ ଅନୁରୋଧ କ୍ରମେ ସେଟା କରାହେଲା ବୋଲି ମୁଁ କହିଲି ନା। ଠିକ୍ ଅଛି ସାର୍, ପ୍ରତି ସମିତି ମିଟିଂରେ ତ ସାମ୍ବାଦିକମାନଙ୍କୁ ଚିଠି କରାଯାଏ, ତ ସେଇ ଅନୁସାରେ ପ୍ରୋଟୋକଲ୍ ସେମାନେ ଆସିକି ସମିତି ମିଟିଂ ବୈଠକରେ ସେମାନେ ବସନ୍ତି, ତ ଏଥର ବି ସେଇ ଅନୁସାରେ ବି ଚିଠି ବି କରାଯାଇଥିଲା, କିନ୍ତୁ ଏଥର ବସିଲା ପରେ ଆପଣ ପିଲାମାନଙ୍କୁ ପଠେଇ ସେମାନେ ଉଠେଇଦେବେ, ତାର ଉଦ୍ଦେଶ୍ୟ କ'ଣ? କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କର ସମିତି ମିଟିଂ କରୁଛନ୍ତି, ଚେୟାରମ୍ୟାନ୍ ମୋତେ କହିଲେ ସମିତି ମାନେ ଡିସାଇଡ଼୍ ହେଇଛି ଯେ ଏଥର ଆମେ ଅଦର ଦେନ୍ ପିଆର୍ଏ ମାନେ ରିପେରିଂ ରହିବେନି, ଅଦର ଦେନ୍ ଚେୟାରମ୍ୟାନ୍ ରହିବେ। ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଅଫ୍ ଚେୟାରମ୍ୟାନ୍ ଏହା କରାଯାଇଛି। ସାର୍, କିନ୍ତୁ କଥା ହେଲା କ'ଣ, ଚିଠି ସେମାନେ କାଲି କହିଛନ୍ତି, ଚିଠି ବି କରିଛନ୍ତି, ରାତିରେ ଜିପି ବାରମ୍ବାର ଫୋନ୍ କରି ଏ ବିଷୟରେ କହିଛନ୍ତି ଯେ ଆଜି ଯୋଗ ଦେବା ପାଇଁ, ତ ତାପରେ କେମିତି ଅନୁସନ୍ଧାନ କରାଗଲା? ଆପଣ ସାର୍ ଚିଠି ଦସ୍ତଖତ କରିଛନ୍ତି? ହଁ, ଚିଠି ତ ହେଇଥିଲା ଆପଣଙ୍କର, ଚିଠି ତ ହେଇଛି, କିନ୍ତୁ ଆପଣ ଯାହା ଡିସାଇଡ଼୍ ହେଲା, ଯାହା ସମିତିମାନଙ୍କର ଡିସାଇଡ଼୍ କଲେ ଚେୟାରମ୍ୟାନ୍ କଲେ ସଂଶୋଧନ କଲେ, ତ ତାମାନେ ଆପଣ ତ ଅଲରେଡ଼ି ଆମେ ବାହାର ପାଇଁ ଆୟୋଜନ କରିଥିଲୁ, ତ ଚେୟାରମ୍ୟାନ୍ ଆପଣ ଅଲରେଡ଼ି ଆପଣ ଆସିଲେ, ମୁଁ କହିଲା ପରେ ମୁଁ କହିଲି ଆପଣ ଯାଇକି ଚେୟାରମ୍ୟାନ୍ କଥା ଦେବନି, ଆପଣ ଅଲରେଡ଼ି କ'ଣ ସାର୍ ଆମର ଥିଲା ଯେ କୌଣସି ରିପ୍ରେଜେଣ୍ଟେଟିଭ୍ ରହିବେ,
ହଁ ସେଇଟା ସାର୍ ଯେଉଁ ବିଜୟ କୁମାର ଶାସନରେ ବସିଥିଲେ ସେ କେଉଁ ହିସାବରେ ବସିଥିଲେ ସେଟା ବିଜୟ କୁମାର ଶାସନ ଆଜି ତ ମୋ ନଜର କାହିଁ ନାହିଁ ଆପଣ କହିଲେ ଜାଣିପାରେ ମୁଁ ତ ଆଜି ବସିନାହାନ୍ତି ବିଜୟ କୁମାର ଶାସନ ସେ ତ ଏମ୍ପିରେ ରିପ୍ରେଜେଣ୍ଟେଟିଭ୍ ସାର୍ ସେ କଥା ରିପ୍ରେଜେଣ୍ଟ ଆପଣ କହିଛନ୍ତି ଯେ କୌଣସି ରିପ୍ରେଜେଣ୍ଟ ଯୋଗ ଦେବେ ନାହିଁ ତ ସେ ଜଣେ ରିପ୍ରେଜେଣ୍ଟ ଅଲରେଡ଼ି ଅଥରାଇଜ୍ ତାର କନ୍ଧମାଳ ଏମ୍ପି ତାଙ୍କର ଅଲରେଡ଼ି ଅଥରାଇଜ୍ କରୁଛନ୍ତି ତାଙ୍କର ସେ ବ୍ଲକରେ ରିପ୍ରେଜେଣ୍ଟେଟିଭ୍ ଦେବେ ଆଉ ତ ସେ ରିପ୍ରେଜେଣ୍ଟେଟିଭ୍ ଆଉ ସରପଞ୍ଚ ଜଣଙ୍କୁ ଦେବେ ରିପ୍ରେଜେଣ୍ଟେଟିଭ୍ ଆଉ ତ ଗୋଟେ ଏମ୍ପି ସବୁ ପଞ୍ଚାୟତରେ କି ସବୁ ବ୍ଲକରେ ବୁଲି କାମ କରିବା କାମ କରୁଛନ୍ତି ତେଣୁ ସେ ଜଣେ ବ୍ଲକ ୱାଇଜ୍ ଅଥରାଇଜ୍ କରିଛନ୍ତି ସେ ତ ଅଥରାଇଜ୍ କରୁଛନ୍ତି। ସାର୍ ବର୍ଷା ସାମ୍ବାଦିକମାନେ ଭିତରେ ବସିଥିଲେ ଯଦି ପାରିଥାନ୍ତେ ସେ ଫୋଟୋକୁ ଡକେଇ ପାରିଥାନ୍ତେ ନହେଲେ ଆଜି ଭିତରକୁ ଟିକେ ଛଡ଼ା ହେବ କିନ୍ତୁ ପିଅନକୁ ପଠେଇକି ଡକେଇବା ଗୋଟେ ଅସୁବିଧା ଲାଗିବ କ'ଣ ଏତେବେଳେ କହିପାରିବେନି ଆପଣ ଯାହା ଇଣ୍ଟରେଷ୍ଟ ଆପଣ ସେ ପଠେଇଥିଲେ ଆପଣ କେବେ ଚିଠି କରନ୍ତି ଆପଣ ସେଟାକୁ ପଠେଇଥିଲେ ପ୍ଲସ୍ ଆମର କିଛି ଗଣମାଧ୍ୟମ ଫୋନ୍ ବି କଥା କରିଥିଲେ ଯେ କାଲି ସମିତି ମିଟିଂ ହେବ ଆପଣ ବାସ୍ କହିଲି ମୋର କଥା କିନ୍ତୁ ଆଜି ଗଣମାଧ୍ୟମ ପ୍ରତିନିଧି ଭିତରେ ବସିଥିଲା ବେଳେ ପିଏନ୍କୁ ଉଠେଇକି ଆଣାଗଲା ଯେ ନାଇଁ ଗଣମାଧ୍ୟମ ପ୍ରତିନିଧି ଭିତରକୁ ମନା ୟାର ପରେ ଶୁଣ ସେଇଟା ଜିପିଓ କିଛି କହିପାରିବନି କାହିଁକିନା ଜିପିଓଙ୍କ ଉପରେ ନଷ୍ଟ ନଥାଏ ସେଇଟା ଅଛନ୍ତି ମାନେ ସମିତି ମିଟିଂ ପିରିୟଡ଼ରେ ଚେୟାରପର୍ସନ୍ ତ ସେଟା ଜିପିଓ କେବଳ ଯେହେତୁ ଅନ୍ ବିହାଫ୍ ଅଫ୍ ବିଡ଼ିଓ ଜିପିଓ ମାନେ ଯାହା ଅଛି ସମିତି ମିଟିଂ ଆରେଞ୍ଜ କରନ୍ତି କିନ୍ତୁ ତା ଅର୍ଥ ନୁହେଁ ଯେ ଜିପିଓ ଯାହା କହିବେ ତାହା ହେବ। ସାର୍ ଆଜି ଅପେକ୍ଷା କହିଲେ ଯେ ଆଜି ଆମେ ଖୋଜିବା ଯେ ସାମ୍ବାଦିକମାନଙ୍କୁ ମନା ଲାଗିଲା ତେଣୁ ଆପଣ ଇନଫର୍ମ କରିବାର ଥିଲା ସାମ୍ବାଦିକମାନଙ୍କୁ ଯେ ନାହିଁ ଆଜି ମନା କରାଯାଇଛି। ନା ସେଇଟା ମୁଁ ଜିପିଓ ମୁଁ ଜାଣିନି ସେତେ ଦରକାର